লোক যেমন অছন এমন লাগে আমি সেই চিন্তা করে এটা লাগুছে কাହିଁ ଅଛନ୍ ବୋଲଛୁ ଆମେ ଟିକେ ଧରା ଧରା କାହିଁ ଠିକ୍ ଅଛେ କହ ତ ତୁମେ ଉପରେ ବର୍ଷା ହଉଛି ତା ବହୁତ ବର୍ଷା ହଉଛି ଚାଲୁ କେତେ ହଉଛନ୍ ଯୋଉଛନ୍ ଲୋକମାନେ ଟିକେ ଆଜି ବହୁତ ଭିଡ଼ ପଡ଼ବା ପାହାଡ଼େ ବହୁତ ତକଲିଫ ହୁଏ ଆଜି ଦାଦା ଟିକେ ଏଇଟା ପଡ଼ୁଛି ଦେଖ